ବହୁତ ବଢ଼ିଆ ହେଇଛି ଆଣ୍ଡ ଟୋଟାଲ ୟୁନିଟ୍ ଆମର ଲାଷ୍ଟ ୱାନ୍ ଇୟର୍ ହେଲାଣି କଷ୍ଟ କରିଛୁ ଏ ଫିଲ୍ମକୁ ନେଇକି ଇଟ୍ସ ଆ ରିଅଲି ଅସମ୍ ଫିଲ୍ମ ଆଣ୍ଡ ଇଟ୍ସ ଅ ହମ୍ବଲ୍ ରିକ୍ୱେଷ୍ଟ ଟୁ ଏଭ୍ରି ୱାନ୍ କି ସମସ୍ତେ ଆସନ୍ତୁ ଆଣ୍ଡ ଫିଲ୍ମକୁ ଏନ୍ଜୟ ମେସେଜ୍ ଏଇ ଫିଲ୍ମରେ କିଛି ନାହିଁ ଫାର୍ଷ୍ଟ ଅଫ୍ ଅଲ୍ ଆମେ କିଛି କାହାକୁ ଟିଜ୍ କରିବା ପାଇଁ କହୁ ଇଟ୍ସ ଜଷ୍ଟ କି ଆମେ ଯେଉଁ କହୁ କି ଚନ୍ଦାମାନଙ୍କୁ ବି ଚିଡ଼ିଲେ ତାଙ୍କୁ କଷ୍ଟ ହୁଏ ଆଣ୍ଡ ଜଣେ ଯଦି ଚନ୍ଦା ହେଇଯାଏ ସେଇଟା କିଛି ବେଶୀ ମ୍ୟାଟର କରିବା କଥା ନୁହେଁ ସ୍ପେଶାଲି ଝିଅମାନଙ୍କୁ ସୋ ଦ୍ୟାଟ୍ସ ଅ ଜଷ୍ଟ ଅ ସ୍ମଲ୍ ମେସେଜ୍ ୱି ଆର୍ ଗିଭିଂ ଦ୍ୟାଟ୍ସ ଇଟ୍ ଆଣ୍ଡ ବହୁତ ହି ବଢ଼ିଆ ହେଇଛି ଷ୍ଟୋରି ଇଟ୍ସ ଅ ହମ୍ବଲ୍ ରିକ୍ୱେଷ୍ଟ ସମସ୍ତେ ଆସନ୍ତୁ ଆଣ୍ଡ ଷ୍ଟୋରିକୁ ଏନ୍ଜୟ କରନ୍ତୁ ଟପିକ୍ ଉପରେ ଏଇ ଫିଲ୍ମଟା ହେଇଛି ବାଳ ଦ ରିଦମ୍ ଅଫ୍ ଲାଇଫ୍ ବିକଜ୍ ଦ୍ୟାଟ୍ସ ଅ ଭେରି ଇମ୍ପୋର୍ଟାଣ୍ଟ ଚନ୍ଦା କେଉଁଥିପାଇଁ ମୋତେ ଚୁଟି ଉପୁଡ଼ିଲେ ହିଁ ଚନ୍ଦା ହେବେ ନା ତ ସେଇଟା ହିଁ ଇମ୍ପୋର୍ଟାଣ୍ଟ କଥା ନା ତ ବାଳ ନଥିଲେ ଜଣେ ଚନ୍ଦା ହେବ ତ ଦ୍ୟାଟ୍ସ ଏ ଫିଲ୍ମର ନାଁ ବାଳ ଦିଆହେଇଛି ଆଣ୍ଡ ଆଣ୍ଡ ଦ୍ୟାଟ୍ସ ଅ ଭେରି ଇମ୍ପୋର୍ଟାଣ୍ଟ ପାର୍ଟ ଆମ ଲାଇଫ୍ରେ ଯେମିତି କହିବା କଥା ଆଣ୍ଡ ସେଇଟା ହିଁ ଆମରକୁ ସୁନ୍ଦରତା ଯେମିତି କୁହନ୍ତୁ ଆହୁରି ବଡ଼ ମାନେ ବହୁତ ଭଲ କରିଦିଏ ସୋ ଇଟ୍ସ ଅ ଭେରି ନାଇସ୍ ମୁଭି ପ୍ଲିଜ୍ କମ୍ ଆମ ଫିଲ୍ମ ଦେଢ଼ ବର୍ଷ କାଳ ଷ୍ଟ୍ରଗଲ୍ ପରେ ଆଜି ଫାଇନାଲି ରିଲିଜ୍ ହେଉଛି ବହୁତ ଖୁସି ମୁଁ 2018 ଅକ୍ଟୋବରରୁ ଆମ ରେଜିଷ୍ଟ୍ରେସନ୍ କରି ଆମେ ସିନେମା ଆରମ୍ଭ କଲୁଣି ତ ବହୁତ ଟାଇମ୍ ଲାଗିଥିଲା ବହୁତ ପ୍ରୋବ୍ଲେମ୍ ହୋଇଥିଲା ମଝିରେ ଫାଇନାଲି ଆଜି ସିନେମା ରିଲିଜ୍ ହେଉଛି ମୁଁ ବହୁତ ଖୁସି ଆଉ କଥା କହୁଛି ଆମ ସିନେମାରେ ଗୋଟେ ମେସେଜ୍ ଦିଆହେଇଛି ଯେଉଁ ଚନ୍ଦା ଲୋକମାନେ ଯେଉଁ କମ୍ ବୟସରେ ଛୁଟି ଝଡ଼ିଯାଉଛି ଯେଉଁ ପିଲାମାନେ ସେମାନେ ଲାଇଫ୍ରେ କେମିତି ଅବଷ୍ଟ୍ରାଗଲ୍ ଫେସ୍ କରୁଛନ୍ତି ତାକୁ ବି ନେଇକି ଷ୍ଟୋରି ଇଟ୍ସ ନ୍ୟାଚୁରାଲ୍ ମୁଣ୍ଡ ଉପରେ ଯେଉଁ ଜିନିଷ ଭଗବାନ ଦେଇଛନ୍ତି ଯେଉଁଟାକି ଲାଇଫ୍ର ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକୁ ମଣିଷ ଯାହା ଯେମିତି ସୁନ୍ଦର ଦେଖାଯାଏ ଯେଉଁଟାକୁ ପାଇଁ ସେଇଟା ଯଦି ପଳେଇବ ତ ମଣିଷ କେମିତି ତା ଲାଇଫ୍ରେ ପ୍ରୋବ୍ଲେମ୍ ସବୁ ଫେସ୍ କରିବ ତାକୁ ନେଇ ଷ୍ଟୋରି ଆଉ ନାଁଟା ଏଇଥିପାଇଁ ଦିଆଯାଇଛି ନର୍ମାଲି ବାଳକୁ ବାଳ କହିବାନି ଆଉ କ'ଣ କହିବେ ଯେହେତୁ ବାଳକୁ ନେଇ ଷ୍ଟୋରି ତ ବାଳ ଦ ରିଦିମ୍ ଅଫ୍ ଲାଇଫ୍ ଯେହେତୁ ଲାଇଫ୍ର ପ୍ରତ୍ୟେକ ଛନ୍ଦ ଦେଇକି ତା ପ୍ରୋବ୍ଲେମ୍ ଗୁଡ଼ା ସବୁ ଯାଉଛି ସେଥିପାଇଁ ବାଳ ଦ ରିଦିମ୍ ଅଫ୍ ଲାଇଫ୍ ମେସେଜ୍ ହେଉଛି ଯେଉଁମାନଙ୍କ ଚୁଟି ଝଡ଼ିଯାଉଛି ତାଙ୍କୁ ଛିଡ଼ାନ୍ତୁ ନାହିଁ ସେମାନେ ବି ଆପଣମାନଙ୍କ ଭଳିଆ ନର୍ମାଲ୍ ମଣିଷ ସେମାନେ ବି ସବୁ ଜିନିଷ କରିପାରିବେ ବସ୍ ଆପଣମାନେ ସିମ୍ପାଥି ଦେବା ପାଇଁ ତ କହିବେନି ବସ୍ ତାଙ୍କୁ ଛିଡ଼ାନ୍ତୁ ନାହିଁ ତ ଆମ ଫିଲ୍ମରେ ଗୋଟେ ମେସେଜ୍ ଯାଇଛି କି ସେମାନଙ୍କୁ ସେ ଚନ୍ଦା ଲୋକଟି ବି ତା ଜୀବନରେ ବହୁତ କିଛି କାମ କରିପାରିବ ନର୍ମାଲ୍ ଲୋକଙ୍କ ଭଳିଆ ତାକୁ ଛିଡ଼ାନ୍ତୁ ନାହିଁ ତ ସେମାନେ ଡେଲି ଯେଉଁ ମେଣ୍ଟାଲି ପ୍ରେସର୍ରେ ବଞ୍ଚୁଛନ୍ତି ସେଇଟା ଆଟଲିଷ୍ଟ ସେମାନେ ନ ଭୋଗନ୍ତୁ ମୁଭି ବିଷୟରେ ଏହା କହିବି କି ମୁଭିରେ ଗୋଟେ ବହୁତ ବଡ଼ ଏକ୍ସପେରିମେଣ୍ଟ କରାହେଇଛି ଲୋକମାନେ ମୁଭିର ନାଁଟାକୁ ନେଇକି ବି ବହୁତ ମଜାକ ଉଡ଼େଇ ଦେଇଛନ୍ତି କି ଏମିତି ଗୋଟେ ନାଁରେ ଯେଉଁଟାକୁ ଲୋକମାନେ କହୁଛନ୍ତି କି ଅସଭ୍ୟ ତ ଆଇ ଡୋଣ୍ଟ ଥିଙ୍କ୍ ଏଇଟା ଅସଭ୍ୟ ବାଳ ଗୋଟେ ନର୍ମାଲ୍ ଜିନିଷ ଯେଉଁଟାକି ଆମେ ତାକୁ ଆମ ମୁଣ୍ଡ ଉପରେ ଦର୍ଜା ଦେଇଛୁ ତ ତାରି ନାଁରେ ମୁଭିଟି ହେଇଛି ମୁଭିର କନସେପ୍ଟଟା ବହୁତ ଭଲ ଅଛି ଜମା ବି କପି ନୁହେଁ ଏଇଟା ତ ମେନ୍ସନ୍ କରିବାକୁ ଚାହିଁବି ଇଟ୍ସ ନଟ୍ ଅ କପି ଦେନ୍ ଆମେ ଏ ମୁଭିଟା ଅଲରେଡ଼ି ବର୍ଷେ ଆ ଉପରେ କାମ କରିସାରିଲୁଣି ତ ଆଜି ସେଇଟା ଫାଇନାଲି ସକ୍ସେସଫୁଲି ରିଲିଜ୍ ହେଇଯାଇଛି ତ ଦେଖିବା ଅଡ଼ିଏନ୍ସଙ୍କ ରେସ୍ପନ୍ସ କ'ଣ ରହୁଛି ବିକଜ୍ ଏଇଥିରେ ଆମେ ଗୋଟେ ସୋସିଆଲ୍ ମେସେଜ୍ ଦେବା ପାଇଁ ବି ଚେଷ୍ଟା କରୁଛୁ ତ ଦେଖିବା ଅଡ଼ିଏନ୍ସ କେତେ ଦୂର ପସନ୍ଦ କରୁଛନ୍ତି ମୁଭିରେ ଆକ୍ଚୁଆଲି ମେସେଜ୍ ଏହା ଦିଆହେଇଛି କି ଯଦି ଜଣେ ମୋତିଆ ବିନ୍ଦୁ ହେଉଛି ଅପରେସନ୍ ହେଉଛି ତ ସରକାର ତ ମାଗଣାରେ ତାଙ୍କୁ ଆଖି ବି ଦେଇଦେଉଛନ୍ତି ତ ଗୋଡ଼ ଭାଙ୍ଗିଲେ ତ ପୁଣି ଗୋଡ଼ ଲାଗିଯାଉଛି ସେସବୁ ଜିନିଷ ଯଦି ମାଗଣା ହେଇପାରୁଛି ତାହେଲେ ଚୁଟି ଉପୁଡ଼ିଲେ ଚନ୍ଦା ହେଲେ ହେୟାର ଟ୍ରାନ୍ସପ୍ଲାଣ୍ଟଟା ମାଗଣା କ'ଣ ପାଇଁ ହେଉନି ତ ସେଇ ଉପରେ ନେଇକିନା ମୁଭିଟା ହେଇଛି ଆଣ୍ଡ ଆଇ ଥିଙ୍କ୍ କି ଓଡ଼ିଆ ଇଣ୍ଡଷ୍ଟ୍ରିରେ କେବେ ଏକ୍ସପେରିମେଣ୍ଟ ହୁଏନି ସମସ୍ତେ ଖାଲି ନାଚ ଗୀତ କରିକି ଫିଲ୍ମ ସାରିଦିଅନ୍ତି ଆଣ୍ଡ ଇଟ୍ସ ଦ ବିଟର୍ ଟ୍ରୁଥ୍ ତ ସେଥିପାଇଁ ଆମ ମୁଭିରେ କିଛି ସେମିତି ନାଚ ଗୀତ ସେମିତି କିଛି ନାହିଁ ଇଟ୍ସ ଅ କମର୍ସିଆଲ୍ ମୁଭି ଇଟ୍ସ ଅ ରିଅଲ୍ ଷ୍ଟୋରି ତ ଦେଖିବା ଲୋକ କେତେ ଦୂର ତାକୁ ପସନ୍ଦ କରୁଛନ୍ତି କେତେ ଦୂର ମାନେ ଆପ୍ରିସିଏଟ୍ କରୁଛନ୍ତି କାମ ଧନ୍ୟବାଦ ଦେଉଛି ଓଲିଉଡ଼ ଡାଇରୀକି ଏବଂ ମୋର ଦର୍ଶକମାନଙ୍କୁ ମୋର ପ୍ରଣାମ ମୋର ଆଜି ସିନେମା ବାଳ ଦ ରିଦିମ୍ ଅଫ୍ ଲାଇଫ୍ ରିଲିଜ୍ ହୋଇଛି ଦେଢ଼ ବର୍ଷ ତଳେ ଆମେ ଏଇ କନସେପ୍ଟଟିକୁ ଚିନ୍ତା କରିଥିଲୁ ଏବଂ ଦେଢ଼ ବର୍ଷ ପରେ ଆଜି ଫିଲ୍ମ ହଲ୍ରେ ଫିଲ୍ମଟି ରିଲିଜ୍ ହୋଇଛି ମୁଁ ଅଡ଼ିଏନ୍ସମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ଏଇଟା ଗୋଟେ ସୋସିଆଲ୍ ଇସ୍ୟୁକୁ ନେଇକି ଗୋଟେ ଫିଲ୍ମ କରାଯାଇଛି ଯେଉଁଥିରେ ଆପଣଙ୍କର କମର୍ସିଆଲି ଟଚ୍ ପାଇବେ ତା ସହିତ ଗୋଟେ ସିରିୟସ୍ ଜିନିଷ ଭିତରେ ପାଇବେ ସବୁବେଳେ ତ ନାଚ ଗୀତ ହସ ଭିତରେ ଫିଲ୍ମ ଦେଖୁଛନ୍ତି କିନ୍ତୁ ଗୋଟେ ସୋସିଆଲ୍ ଇସ୍ୟୁ ଯେଉଁଟାକି ଆମେ ଆମ ପାଖରେ ଆମ ସବୁବେଳେ ଇସ୍ୟୁଟା ଘଟେ କିନ୍ତୁ ଆମେ କେତେବେଳେ ତାକୁ ଇଗ୍ନୋର କରିକରି ଚାଲିଛେ ତ ଯେତେବେଳେ ଏଇ ଫିଲ୍ମ ମାଧ୍ୟମରେ ମୁଁ ସେଇଟାକୁ ଦର୍ଶାଇବାକୁ ଚେଷ୍ଟା କରୁଛି ଯେ ଗୋଟେ ୟଙ୍ଗ ଏଜ୍ର ପିଲା
ତା ଲାଇଫ୍ରେ ଯଦି ଚୁଟି ଝଡ଼ିଯାଉଛି ତାହେଲେ ତାକୁ କେତେ କଷ୍ଟ ହେଉଛି ସେଇଟା ଆପଣ ଜାଣିପାରିବେନି, ଯାହାର ଉପରେ ବିତୁଛି ସିଏ ହିଁ ଜାଣିପାରିବ। ଆଉ ସେଇ କଷ୍ଟଟାକୁ ମୁଁ ଏଇ ଫିଲ୍ମରେ ଗ୍ରାଫ କରିଛି ଯେ ଗୋଟେ ହସଖୁସିର ପରିବାର ଭିତରେ ବାଳ ଝଡ଼ିଯିବାଟା ଏତେ ବଡ଼ ସମସ୍ୟା ଆସିପାରେ ଯେଉଁଟାକି ସିଏ ହିଁ ଜାଣିଛନ୍ତି। ଆଉ ଆପଣମାନେ ଜାଣିନଥିବେ ବା ଜାଣିବାକୁ ଚେଷ୍ଟା କରିବେ, ଯଦି ନ୍ୟୁଜ୍ ପେପର ବି ଆପଣ ଜାଣିପାରିବେ ଯେ ଏଇ ବାଳ ଝଡ଼ିବା ପାଇଁ ବହୁତ ୟଙ୍ଗ ଟିନେଜ୍ ଲୋକମାନେ ସୁସାଇଡ଼ ବି କରୁଛନ୍ତି। ତ ଏଇସବୁ କଥାକୁ ନେଇକି ମୁଁ ଗୋଟେ ସୋସିଆଲ ଇସ୍ୟୁ ବେସ୍ର ଫିଲ୍ମ କରିଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ରିକ୍ୱେଷ୍ଟ, ଫିଲ୍ମ ହଲ୍ରେ ଫିଲ୍ମ ଦେଖନ୍ତୁ, ଦେଖିଲା ବୋଲେ ଭଲ କି ମନ୍ଦ ମୋତେ କମେଣ୍ଟସ୍ ଦିଅନ୍ତୁ, ମୋର ଏଇଟା ରିକ୍ୱେଷ୍ଟ।